ସଦାଶୁ ଆଶୀର୍ବାଦ ସକଲ ଅରିଷ୍ଟ ଖଣ୍ଡ ପହଲି ଯୋନ ଦଲ ଆଇଲି ଯୋନ ଲଗାନା ବାଜନା କରେନି ଓକର ବାଦ ମେ ଯୋନ ଦଲ ଆହି ଆହି ଜାନେ ରହି ତ ମନ କେଲା କୁଛୁ ସମାଲୋଚନା କରି କରି ଆଲୋଚନା ସମାଲୋଚନା ଆଲୋଚନା କରକେ କି ନା ହମନ ଓଲା ସମାଲୋଚନା କରବ ବରବ ଓକର ବାଦ ପର୍ଯ୍ୟାଲୋଚନା ପର୍ଯ୍ୟାଲୋଚନା କଣ କରତେ କୋନେ ତୁ ମନ ମନ ହା ହା ଆମର ଜୟ ମହାନ ମହାନ ହା ହା ମାମୁ ଆସିଛ ହଉ ହଉ ଆମ ମାମୁଙ୍କର ଭଗବାନ ମଙ୍ଗଳ ସ୍ୱାମୀଙ୍କୁ ପୁରା ଆନନ୍ଦମୟ ହେଉଛନ୍ତି।